Welcome students. ଆଜି ଆମେ ତୁମ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ପ୍ରଶ୍ନାବଳୀ କରିବା। ପ୍ରଥମ ଭିଡ଼ିଓରେ ଆମେ ତା ବିଷୟରେ ପଢ଼ିଥିଲା। ଆଜି ଆମେ ତା'ର ପ୍ରଶ୍ନାବଳୀର ବିଭିନ୍ନ ଉତ୍ତର ଗୁଡ଼ିକ ଆମେ କରିବା ଓ ବୁଝିବା। ଛାତ୍ରଛାତ୍ରୀ, ତୁମେ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପ୍ରଶ୍ନାବଳୀ ବାହାର କର। 1 ନମ୍ବରକୁ ଦେଖ। 1 ନମ୍ବରରେ ଦିଆହେଇଛି, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଏହା ଏକ ରାସାୟନିକ ପରିବର୍ତ୍ତନ, କାରଣ ଗଛ ଏହାଦ୍ୱାରା ଖାଦ୍ୟ ତିଆରି କରେ। ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା ଭୌତିକ ପରିବର୍ତ୍ତନ। ଠୁଙ୍ଗାରୁ ପୁଣି ଆମେ କାଗଜ ତିଆରି କରିପାରିବା। ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା ଭୌତିକ ପରିବର୍ତ୍ତନ। ଚେପ୍ଟାକୁ ପୁଣି ଆମେ ଗରମ କରି କାରଖାନାରେ ତାକୁ ପୁଣି ତମ୍ବା ମୁଦ୍ରା ତିଆରି କରିପାରିବା। ସ୍ୱଚ୍ଛ ଚୁନ ପାଣିକୁ ଗୋଟେ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା ରାସାୟନିକ ପରିବର୍ତ୍ତନ, ତାର ରଙ୍ଗ ପରିବର୍ତ୍ତନ ହୋଇଯାଇଥାଏ। ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା ରାସାୟନିକ ପରିବର୍ତ୍ତନ। ଖତରୁ ପୁଣି ସେହି ଆବର୍ଜନା ଗୁଡ଼ିକ ଆମେ ପାଇପାରିବା ନାହିଁ, ପତ୍ର ଆଦି। ତୁଲାରୁ ସୂତା ପ୍ରସ୍ତୁତ କରିବା, ପୁଣି ସୂତାରୁ ତୁଲା ବି ପ୍ରସ୍ତୁତ କରିହେବ। ତେଣୁକରି ଏହା ଭୌତିକ ପରିବର୍ତ୍ତନ। ପ୍ରଶ୍ନ 1 ସରିଯାଇଛି। ଏବେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2ରେ ଦେଖ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଦେଖ, ଏଠାରେ ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏହା ଏକ ଭୌତିକ ପରିବର୍ତ୍ତନ, କାରଣ ଏହାଦ୍ୱାରା ଫୁଲଦାନୀର କୌଣସି ରଙ୍ଗ, ଗନ୍ଧ, ଆକାର, ଆକୃତିରେ କିଛି ବା କୌଣସି ଜିନିଷରେ କିଛି ପରିବର୍ତ୍ତନ ହୋଇନାହିଁ। ଯେଉଁ ଚୀନାମାଟିକୁ ସେଇ ଚୀନାମାଟି ଭାଙ୍ଗିଗଲେ ମଧ୍ୟ ଅଛି, କିନ୍ତୁ ଭାଙ୍ଗିଗଲା ଚୀନାମାଟିରୁ ପୁଣି ନୂଆ ଚୀନାମାଟିର ଫୁଲଦାନୀ ତିଆରି ହୋଇପାରିବ ନାହିଁ। ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ। ତେଣୁ ଏହି ପରିବର୍ତ୍ତନକୁ ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ ବୋଲି କୁହାଯାଇଛି। ଏବେ ପ୍ରଶ୍ନ 3କୁ ଯିବା। ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଲାଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ। ଦୁଇ ଦୁଇଟି କାରଣ ସହ ବୁଝାଅ। ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ଭୌତିକ ପରିବର୍ତ୍ତନ ଘଟେ, କାରଣ ଏହାଦ୍ୱାରା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। କିନ୍ତୁ ଦେଖ, କାଠ ଖଣ୍ଡକୁ ଜଲାଇଲେ ରାସାୟନିକ ପରିବର୍ତ୍ତନ ହୁଏ, କାରଣ ଏହାଦ୍ୱାରା ନୂଆ ପଦାର୍ଥ ଅଙ୍ଗାର ବା ପାଉଁଶ ସୃଷ୍ଟି ହୋଇଥାଏ। ନମ୍ବର 4କୁ ଦେବା। ସମୀକରଣ ଗୁଡ଼ିକ ସମତୁଲ କରିବା। ଟିକେ ଧ୍ୟାନ ଦେଇ ବୁଝିବ। ଦେଖ, 4 ନମ୍ବର କରେ ଅଛି Na plus O2 equal to Na2O। ଏଠାରେ ଦେଖ, ବାମ ସାଇଡ଼୍ରେ, ସମୀକରଣ ବାମ ସାଇଡ଼୍ରେ ଏନ୍ ଏ ଗୋଟିଏ ଅଛି, କିନ୍ତୁ ଡାହାଣରେ ଏନ୍ ଏ ଦୁଇଟି ଅଛି ଓ ଅକ୍ସିଜେନ୍ ବାମ ସାଇଡ଼୍ରେ ଦୁଇଟି ଅଛି, ସିଆଡ଼େ ଗୋଟିଏ ଅଛି। ତେଣୁକରି 4 Na plus O2 is equal to 2 Na2O। ଏବେ ଦେଖ, ଉଭୟ ସାଇଡ଼୍ରେ ଏନ୍ ଏ ବା ସୋଡ଼ିୟମ୍ ପ୍ରତିକାରକ ସାଇଡ଼୍ରେ ବି ଚାରିଟି ଅଛି, ଉତ୍ପାଦକ ସାଇଡ଼୍ରେ ବି ଚାରିଟି ଅଛି। ଅକ୍ସିଜେନ୍ ପ୍ରତିକାରକରେ ବି ଦୁଇଟି ଅଛି ଓ ଉତ୍ପାଦକରେ ବି ଚାରିଟି ଅଛି। ଏହିପରି ଭାବରେ ଅନ୍ୟ ସମୀକରଣକୁ ମଧ୍ୟ ସମତୁଲ କରାଯାଇଛି। ତୁମେ ଦେଖି ବୁଝିବାକୁ ଚେଷ୍ଟା କର। ଖ, Mg plus Cl2 equal to MgCl2। ଗ, N2 plus 3H2 equal 2 NH3। ଘ, 2 KClO3 equal to 2 KCl plus 3O2। ଦେଖ, ଉଭୟ ସାଇଡ଼୍ରେ ଖ, ଗ, ଘର ପ୍ରତିକାରକ, ଉତ୍ପାଦକ ସାଇଡ଼୍ରେ ପରମାଣୁ ସଂଖ୍ୟା ସମାନ ଅଛି। ଏବେ ଆମେ ଛାତ୍ରଛାତ୍ରୀ ନମ୍ବର 5କୁ ଯିବା। ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଇବା। ଦେଖ, 5 ନମ୍ବର କରେ ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ଏଠାରେ ଆଲୁମିନିୟମର ସଂକେତ ହେଉଛି ଏଲ୍ ଓ ଅମ୍ଳଜାନର ସଂକେତ ହେଉଛି ଓ2। ସମାନ ଆଲୁମିନିୟମ ଅକ୍ସାଇଡ୍ର ସଂକେତ ହେଉଛି Al2O3। କିନ୍ତୁ ଏପରି ଲେଖିଲେ ଉଭୟ ପକ୍ଷରେ ପ୍ରତିକାରକ, ଉତ୍ପାଦକ ସାଇଡ଼୍ରେ ତାଙ୍କର ପରମାଣୁ ସଂଖ୍ୟା ସମାନ ହେଲା ନାହିଁ। ତେଣୁକରି ଏଲ୍ର ଆଗ ପଛପଟେ ଆଗ ଆଡ଼େ 4 ଲଗାହେଇଛି, 4 Al, ଓ ଅକ୍ସିଜେନ୍ ଓ2ର ଆଗ ପଟେ 3 ଲଗାଯାଇଛି ଓ ଏଲ୍ 2 ଓ 3ର ଆଗ ଆଡ଼େ 2 ଲଗାଯାଇଛି। ଏବେ ଦେଖ, ଉଭୟ ପଟରେ ଆଲୁମିନିୟମ ଅକ୍ସିଜେନର ପରମାଣୁ ସଂଖ୍ୟା ସମାନ ଅଛି। ଆଲୁମିନିୟମର ଚାରିଟି ପରମାଣୁ, ଇଆଡ଼େ ବି ଆଲୁମିନିୟମର ଦୁଇ ଦୁଣେ ଚାରିଟି ପରମାଣୁ। ଅକ୍ସିଜେନର ଦେଖ, ବାମ ପଟେ ତିନି ଦୁଣେ ଛଅଟି ପରମାଣୁ ଓ ଅକ୍ସିଜେନର ଏପଟେ ଦୁଇ ତିରି ଛଅଟି ପରମାଣୁ ଅଛି। ଠିକ୍ ଏହିପରି ଖ, ଗ, ଘ ବି କରାଯାଇଛି। ତୁମେ ସମସ୍ତେ ବୁଝିବାକୁ ଚେଷ୍ଟା କରିବ। ନମ୍ବର 6 କରିବା। H2 plus half O2O is equal to H2O। ସମୀକରଣଟି ଠିକ୍ କି ଭୁଲ, ଯଥାର୍ଥତା ସହ ବୁଝାଅ। ଏହି ସମୀକରଣଟି ଠିକ୍ ଅଛି, କାରଣ ଏଡ଼େ ଦେଖ, ରାସାୟନିକ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଓ ପର ବସ୍ତୁତ୍ୱ ସମାନ ହେବା କଥା। ଏଠାରେ ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ର ପରମାଣୁ ସଂଖ୍ୟା ଓ ଉତ୍ପାଦକ ସାଇଡ଼୍ର ହାଇଡ୍ରୋଜେନ୍ ଅକ୍ସିଜେନ୍ ସଂଖ୍ୟା ସମାନ ଅଛି। ତେଣୁକରି ଏହି ସମୀକରଣଟି ଠିକ୍ ଅଛି। ଛାତ୍ରଛାତ୍ରୀ, ମୁଁ ଭାବୁଛି ଏହି ଭିଡ଼ିଓରୁ ତୁମେ ବହୁତ କିଛି ଶିଖିପାରିଥିବ। ଯାହା ଶିଖିଛ, ସବୁ ତୁମ ଖାତାରେ ନୋଟ୍ କରିବ। ଧନ୍ୟବାଦ। ଘରେ ରୁହ, ନିରାପଦରେ ରୁହ।